ହ୍ୟାଲୋ, ହାଏ, ନମସ୍କାର। ମୁଁ ରୁଦ୍ର, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋର ଗୋଟେ କୁତୁକୁତିଆ ଭିଡ଼ିଓକୁ। ତ ଆଉ ଡେରି ନ କରି ଆଜିର ଟପିକ୍ ଆରମ୍ଭ କରିବା, କାହିଁକିନା ଟପିକ୍ ବାହାରେ ଆମର କିଛି କାମ ନାହିଁ। ଟପିକ୍ ତଳେ ଖାଲି ଖାଲି ମଶା ହିଁ ମଶା। ତ ଆଜିର ଟପିକ୍ ଆରମ୍ଭ କରିବା। ତ ମହାନ ଖୁସିର ପର୍ବ, ଆଲୋକର ପର୍ବ ହେଉଛି ଦୀପାବଳି। କିନ୍ତୁ ଆଜିକାଲି ଆମେ ଏତେ ଡିଷ୍ଟର୍ବ ହେଇଗଲୁଣି, ରିଅଲ୍ ଲାଇଫ୍ରେ କମ୍, ସୋସିଆଲ ମିଡ଼ିଆରେ ଅଧିକ ସେଲିବ୍ରେଟ୍ କରୁ। ବେଳେବେଳେ ତ ଏତେ ଗୁଡ଼ାଏ ମେସେଜ୍ ଆସେ ଯେ ମୁଁ ଭାବେ, ଏକା ତ ଡିଲିଟ୍ କରିହେବନି, ଗୋଟେ ଦିନିକିଆ ମଜୁରିଆ କରିଦେବି। ସେ ପଛେ ନଉ ଚାଷ ବାଁସ, କିନ୍ତୁ ସେ ତାର ବସିକି ଡିଲିଟ୍ କରିବ ଆଉ କଣ। ଯିଏ ତା ଜୀବନରେ ଦୀପଟିଏ ଜାଣିନଥିବ, ସିଏ ବି ଦୁଇ ତିନି ଥର ମେସେଜ୍ କରୁଥିବ ହାପି ଦିୱାଲି, ଏ ହାପି ଦିୱାଲି ବୋଲି ମୁଁ ଜାଣିନି। କାଲି ମୋର ଗୋଟେ ସାଙ୍ଗ ମେସେଜ୍ କଲା, "दिवाली फटका जलाओ, किसी का घर मत जलाओ।" ଆପଣମାନେ ବିଶ୍ୱାସ କରିବେନି, ମୋ ଦେହ ତ ପୁରା ନିଆଁ ହେଇଗଲା। ଆଉ ମୁଁ କହିଲି, "ଇରେ ଶଳା, ମୋତେ କ'ଣ ଆତଙ୍କବାଦୀ ଭାବିଲୁ? ମୁଁ କାହିଁକି ଘର ଜଳାଇବାକୁ ଯିବି?" ତାକୁ କଲ୍ କରିକି ବୁହେ ଶୋଧିଲି। ଆଉ ଗୋଟେ ସାଙ୍ଗ ମେସେଜ୍ କଲା, "ନ୍ୟୁ ଇୟର ମାସେ ଆଗରୁ ୱିଶ୍ କରୁଛ, ଖ୍ରୀଷ୍ଟମାସ 8 ଦିନ ଆଗରୁ ୱିଶ୍ କରୁଛ, ଭାଲେଣ୍ଟାଇନ୍ 15 ଦିନ ଆଗରୁ ୱିଶ୍ କରୁଛ, ଆଉ ଦିୱାଲି ଆଉ 3 ଦିନ, କାହାର କାହିଁ ସୁଶୋଧ ନାହିଁ?" ପୁଣି ତା ପରଦିନ ଆସି କହୁଛି, "ଦିୱାଲି ଆଉ 2 ଦିନ ରହିଲା, କାହାର କାହିଁ ମେସେଜ୍ ପତ୍ର ନାହିଁ?" ତାରେ ମୁଁ କହିଲି, ଏଇ ଶଳାଟିରୁ ଏତେ ଜଲ୍ଦି କାହିଁ ପଡ଼ିଛି, ଘଟଣା କ'ଣ? ଶେଷରେ କଥା ବୁଝୁ ବୁଝୁ ଏଇ ଶଳାଟିର ଦି ଦିଟା ବାଣ ଦୋକାନ, ନିଜ ବିଜନେସଟାକୁ ନିଜେ ପ୍ରମୋସନ୍ କରୁଛି। ଆଉ ଦେଖିଥିବେ, ଦିୱାଲି ସମୟରେ ନ୍ୟୁଜ୍ ବାଲା ସବୁ ସତର୍କ ହୋଇଯାନ୍ତି, ଘଣ୍ଟା ଘଣ୍ଟା ଖାଲି ସେଫ୍ଟି ନ୍ୟୁଜ୍ ଦେଉଥିବେ। ରାତି ପାହିଲେ ଆଲୋକର ପର୍ବ ଦୀପାବଳି। ସତର୍କତାର ସହିତ ପାଳନ କରନ୍ତୁ ଏଇ ବର୍ଷର ଦୀପାବଳି, କାରଣ ଏଇ ବର୍ଷର ଦୀପାବଳି ଆପଣମାନଙ୍କ ପାଇଁ ହେଇପାରେ ଶେଷାବଳି। ବାଣ ଫୁଟେଇଲା ବେଳେ ସମ୍ପୂର୍ଣ୍ଣ ସତର୍କତା ଅବଲମ୍ବନ କରନ୍ତୁ। ବାଣ ଫୁଟେଇଲା ବେଳେ ସୂତା ଲୁଗା ପିନ୍ଧନ୍ତୁ, କାହିଁକି ନା ଯଦି ସୂତା ଲୁଗାରେ ନିଆଁ ଲାଗିଗଲା, ସୂତା ଲୁଗା ଫୁରଫୁର ହେଇ ଜଳିଯିବ, ଆପଣ ପୁରା ସେଫ୍। ବାଣକୁ ହାତରେ ନ ଫୁଟେଇ କାଉରିଆ କାଠି କିମ୍ବା ବାଡ଼ି ବ୍ୟବହାର କରନ୍ତୁ, କାହିଁକି ନା ଯଦି କୌଣସି ଅଘଟଣ ଘଟିଲା, କାହା ଦେହରେ ଗେଞ୍ଜି ଦେଇପାରିବେ। ଛୋଟ ଛୋଟ ପିଲାମାନେ ବାଣ ଫୁଟେଇଲା ବେଳେ ସାଇଡ଼ରେ ବାପା ମା ପାଣି ବାଲ୍ଟି ଧରି ଠିଆ ହେଇଥାନ୍ତୁ, କାହିଁକି ନା ଯଦି ପୁଅ ଦେହରେ ନିଆଁ ଲାଗିଗଲା, ଛାଟି ଦେଇଯିବେ। ବୟସ୍କ ଲୋକମାନଙ୍କୁ ବିଶେଷ ଅନୁରୋଧ, ସନ୍ଧ୍ୟା 6ଟାରୁ ରାତି 10ଟା ପର୍ଯ୍ୟନ୍ତ ପଦାକୁ ବାହାରନ୍ତୁ ନାହିଁ। ଯଦି ପରିସ୍ରା ବି ଲାଗିଲା, ଘରେ ବାଲ୍ଟି ଦେଇ ମୁତନ୍ତୁ, ସକାଳୁ ବାହାରେ ନେଇ ଫୋପାଡ଼ି ଦେବେ। କାହିଁକି ନା ଆଜିକାଲିକା ଛୁଆ ବାଣରେ ନିଆଁ ଲଗେଇକି ଉପରକୁ ଫୋପାଡ଼ି ଦେବେ। ବୁଢ଼ା ବୁଢ଼ୀ ବୟସରେ ଫାଟି ଫୁଟି ଯିବ, କ'ଣ ଭଲ ଲାଗିବ? ତେଣୁକରି ଆପଣମାନେ ଜମା ବାହାରକୁ ବାହାରନ୍ତୁ ନାହିଁ। ଖଟ ଉପରେ ଶୋଇ ପ୍ରାର୍ଥନା ଚ୍ୟାନେଲରେ ସାଧୁବାଣୀ ଦେଖନ୍ତୁ। ତ ବୁଲେଟିନକୁ ଏଠି ସାରିବା, ନଜର ପକେଇବା ଆଜିର ହେଡଲାଇନ୍ସ। ଓଡ଼ିଶାର ବେଷ୍ଟ ସିଙ୍ଗର ବଙ୍ଗୋପସାଗର ତାଙ୍କ ଛାତ ଉପରେ ବାଣ ଫୁଟାଇଲା ସମୟରେ ରକେଟଟି ଦିଗ ହରାଇ ପଶି ଯାଇଥିଲା ତାଙ୍କ ପାଟି ଭିତରେ। ଅବସ୍ଥା ଗୁରୁତର ହେବାରୁ ପଡ଼ୋଶୀ ନେଇ ଭର୍ତ୍ତି କରିଦେଇଥିଲେ ସ୍ଥାନୀୟ ମେଡିକାଲରେ। ଡାକ୍ତର କହିଲେ, ବ୍ୟସ୍ତ ହେବାର କିଛି ନାହିଁ, ପାଟିରେ ପଶିଥିବା ରକେଟଟି ତଳ ରାସ୍ତା ଦେଇ ପଳାଇ ଯାଇଛି। ସେ ଏବେ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି। ଭଦ୍ରକରେ କାଳୀପୂଜା ପାଇଁ ଆଡଭାନ୍ସରେ ମେଲୋଡି ଚାଲିଥିଲା ବେଳେ ସେଥିରେ ଯୋଗ ଦେଇଥିଲେ ସମ୍ବଲପୁର ସିଙ୍ଗର ଝୁଣ୍ଟୁ ଛୁରିଆ ଏବଂ କସିମା ପଣ୍ଡା। ତ ଝୁଣ୍ଟୁ ଛୁରିଆ ଗୀତ ଗାଉଥିବା ସମୟରେ ଚିକିମିକିଆ ଡ୍ରେସରେ ବାଣର ଗୋଟିଏ ଗୁଲ ପଡ଼ି କଣା ହେଇଯାଇଥିଲା। ଏବେ ମଧ୍ୟ ବାଣ ଫୁଟିବା ଲୋକଟି ଫେରାର ଅଛି, ପୋଲିସ ତାର ଅନୁସନ୍ଧାନ କରୁଛି। ତ ଆମ ସାଙ୍ଗମାନେ ଯେତେ ସବୁ ବାଣ ଫୁଟାନ୍ତୁ, କିନ୍ତୁ ସୁତୁଲି ବାଣ ଫୁଟିବାକୁ ସମସ୍ତଙ୍କର ଡର। ନିଆଁ ଲଗେଇ ଦେଇ ଦୌଡ଼ି ପଳେଇ ଆସିବେ, ସିଏ ତାର ସୁରସୁର ହେଇକି ଅଧଘଣ୍ଟା ପରେ ଫୁଟିବ। ମୁଁ କହିଲି, ଆରେ ଛେରୁଆ ଗୁଡ଼ାକିରେ, ନିଆଁ ଲଗେଇ ଦେଇ ପଳେଇ ଯାଉଛୁ କୁଆଡ଼େ? ମୁଁ ସେଇଠି ଗଲି, ଦେଖ ଦେଖ ଦେଖ, ହାତରେ ଫୁଟୁଛି। ମୋ ହାତରେ ଆଣିଲି ସୁତୁଲି ବାଣ, ଲଗେଇଦେଲି ନିଆଁ, ଫୁଟେଇଦେଲି, ଲୋକ ପୁରା କାଠ। ଆଉ ଗୋଟେ ସୁତୁଲି ବାଣ ଆଣିଲି, ଲଗେଇଦେଲି ନିଆଁ, ଫୁଟେଇବାକୁ ଯାଉଛି, ହାତରେ ଫାଟିଗଲା ଆଉ। ମୁଁ ପୁରା କାଠ। ଟୋଟାଲ ଏଇ ଶାଢ଼ୀ ପୁରା ବଧିରା। ତ ବର୍ତ୍ତମାନ କ'ଣ ହେଇଛି ନା, ଏଇ ବର୍ଷର ଦିୱାଲିଟା ପୁରା ଫିକା ପଡ଼ିଯାଇଛି, କାହିଁକିନା ଆମ ସରକାର ବାଣ ଫୁଟେଇବାଟା ବ୍ୟାନ୍ କରିଦେଇଛନ୍ତି। କିନ୍ତୁ ଏସବୁ କ'ଣ ଚାଲିଛି? ଗୋଟିଏ ଲେଖାଏଁ ଆସନରେ ବିଜୟୀ ହୋଇଛନ୍ତି। ଏନ୍ଡିଏକୁ ସ୍ପଷ୍ଟ ବହୁମତ ମିଳିବା ପରେ ବିଜେପି ଓ ଜେଡିୟୁ କର୍ମୀମାନେ ବିଭିନ୍ନ ସ୍ଥାନରେ ବାଣ ଫୁଟାଇ ସେଲିବ୍ରେସନ କରିଛନ୍ତି। ସିଏ କଲେ ଲୀଳା, ଆମେ କଲେ କିଳା। ହ୍ୟାଲୋ ଗାଇସ୍, ଯଦି ଭିଡ଼ିଓଟି ଭଲ ଲାଗିଛି, ପ୍ଲିଜ୍ ଗୋଟିଏ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ, ନମସ୍କାର। ଏମିତିକା ଲେଟେଷ୍ଟ ଅପଡ଼େଟ୍ ପାଇଁ ଆଜି ହିଁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ରୁଦ୍ର କ୍ରିଏଟିଭ୍ ୟୁଟ୍ୟୁବ୍ ଚ୍ୟାନେଲକୁ।